ମହାରାଜଙ୍କର ଯାହା ନୀତିଦିନିଆ କଥା ତ ସେ ଚାଲୁଛି, କିନ୍ତୁ ମୋର କହିବାର ଥିଲା କି ବରଗଡ଼ ଧନୁଯାତ୍ରା ନିଆରା, ସାରା ଭାରତବର୍ଷରେ ଜାତୀୟ ମାନ୍ୟତା ପାଉ ଏଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁଁ, କିନ୍ତୁ ଜିଲ୍ଲା ସାରା ବିଭିନ୍ନ ଜାଗାରେ ଯେନ୍ ଧନୁଯାତ୍ରା ହେଉଛେ ତାର ବିଶେଷତ୍ଵ ବରଗଡ଼ ବଜାୟ ରଖବା ଦରକାର, ଏଇଟା ମୁଁ ଆଜି ଅନୁରୋଧ କରିଥିଲି। ବିଭିନ୍ନ ସ୍ତରରେ ଜାତୀୟ ମନ୍ତ୍ରୀ ତ ଆଜି କହିସାରିଛନ୍ତି ଆଗାମୀ ବର୍ଷ ସୁଦ୍ଧା ଧନୁଯାତ୍ରା ନିଶ୍ଚିତ ଭାବରେ ଆମର ରାଜ୍ୟସ୍ତରୀୟ ଉତ୍ସବ ହେଇଯିବ ବୋଲିକରି। ଧନୁଯାତ୍ରା 73 ବର୍ଷ ହେଇଗଲା, ଲଗାତାର ଭାବରେ ଲୋକ ଦେଖିକିରି ଗାଁ ଗାଁର କଳାକାର ଯେଉଁଥିରେ ଭାଗ ନେଉଛନ୍ତି ଏବଂ ଗ୍ରାମୀଣ କଳାକାର ଏଥିରେ ସମସ୍ତେ ଉତ୍ସାହିତ ହେଉଛନ୍। ବରଗଡ଼ ହେଉଛି କଳାର ମାଟି,